ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ଲୋଡ଼େଡ଼ ପିଜ୍ଜା, ସେ ମଧ୍ୟ ଘରେ ବହୁତ କମ୍ ଖର୍ଚ୍ଚରେ। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ପିଜ୍ଜା ପାଇଁ ଗୋଟେ ସସ୍ ତିଆରି କରିବା। ତ ସେଥିପାଇଁ କିଛି ଟମାଟୋ ସସ୍, ସିଜୱାନ୍ ସସ୍, କିଷାନର ତିଖି ଲସୁନ ଚଟନି, ତନ୍ଦୁରୀ ସସ୍, ସେଥିରେ କିଛି ପିଜ୍ଜା ସିଜନିଂ ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ପିଜ୍ଜା ବେସ୍ ଉପରେ ଏସବୁ ସସ୍କୁ ସମାନ ଭାବରେ ଲଗାଇଦେବା। ତା ଉପରେ କିଛି ଚିଜ୍ ଦେବା, କଟା ପିଆଜ, କ୍ୟାପ୍ସିକମ୍କୁ ସଜେଇ ଦେବା। ଏବେ ସସ୍ରେ ମିଶାଇ ରଖିଥିବା ପନିର cube, steam mushroom, steam corn ଉପରେ ଦେଇଦେବା। ତା ଉପରେ କିଛି ଗ୍ରେଟେଡ଼ ଚିଜ୍ ଦେଇଦେବା। ତାପରେ କିଛି ପିଜ୍ଜା ସିଜନିଂ ଦେବା ଆଉ ତା ସହିତ ଏକ୍ସଟ୍ରା ଫ୍ଲେଭର୍ ପାଇଁ ପେରି ପେରି ମସଲାକୁ ତା ଉପରେ ପକାଇଦେବା। ଏବେ ସବୁକିଛିକୁ ଗୋଟିଏ ପ୍ରି ହିଟେଡ଼ କଢ଼େଇରେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ରେଡ଼ି ହେଇଗଲା ଆମର ଭେଜ୍ ଲୋଡ଼େଡ଼ ପିଜ୍ଜା। ଉପରେ କିଛି ମେଲ୍ଟେଡ଼ ବଟର୍ ଦେଇଦେବା। ଏବେ ରେଡ଼ି ଆମର restaurant style veg loaded pizza. ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ଏହାର ଟେଷ୍ଟ।